ବିଭିନ୍ନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଏବଂ ପାଠ ପଢ଼ୁଥିବା ଛାତ୍ରମାନେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ କର୍ମରତ ଥିବା ବ୍ୟକ୍ତିମାନେ ମଧ୍ୟ ଉନ୍ନତି ଲକ୍ଷ୍ୟ କରିବେ ଏବଂ କଳା କ୍ଷେତ୍ରରେ କମ୍ କାମ କରୁଥିବା ବ୍ୟକ୍ତିମାନେ ସମ୍ମାନିତ ମଧ୍ୟ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ଜୀବନର କିଛି ଆକସ୍ମିକ ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ଧର୍ମ ଉପରେ ବିଶ୍ୱାସ କମିବ। ସମାଜ ସେବା ଦିଗରେ ଚିନ୍ତା କରିବେ। ଅନ୍ୟକୁ ଦାନ ଧର୍ମ କରି ଶାନ୍ତି ଅନୁଭବ କରିବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ। ଘରେ ଅତ୍ୟଧିକ ଖର୍ଚ୍ଚ ପାଇଁ ଚିନ୍ତିତ ରହିବେ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ମନ ଭିତରେ ସାହସ ଆତ୍ମବିଶ୍ୱାସ ବଢ଼ିବ। କିଛି ବିଷମ ପରିସ୍ଥିତିର ସାମ୍ନା କରି ସଫଳତା ପ୍ରାପ୍ତ କରିବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ଦୂରଯାତ୍ରା କରନ୍ତୁ ନାହିଁ। ଏ ସପ୍ତାହରେ ବିଶେଷ କରି ପ୍ରାତଃ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣ ସ୍ଥିତି ରହୁଛି। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ଅଯଥାରେ ଅର୍ଥହାନିର ଯୋଗ ରହିବ। ଖରାପ ସମ୍ପର୍କରେ ମଧୁରତା ଆସିବ ଏବଂ ମା ଏବଂ ମାତୃତୁଲ୍ୟ ଲୋକଙ୍କ ସାହାଯ୍ୟ ସହାନୁଭୂତି ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଗୁପ୍ତ ଶତ୍ରୁ ବଢ଼ିବେ। ସମ୍ପର୍କ ସମ୍ପର୍କୀୟ ଲୋକଙ୍କ ସହିତ ସମ୍ପର୍କରେ ତିକ୍ତତା ବଢ଼ିବ। ଭୁଲ କରିଥିବା କାର୍ଯ୍ୟକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ନୂତନ ବାହନ ସମ୍ପତ୍ତି କ୍ରୟ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ରହିବ। ନିଜ ପାଇଁ ପରିବାର ପାଇଁ ଚିନ୍ତା କରିବେ ଏବଂ ଉତ୍ତମ ଧନ ଆୟ ଧନ ସଞ୍ଚୟ ମଧ୍ୟ କରିପାରିବେ। ସପ୍ତାହରେ ପ୍ରତିକାର କରନ୍ତୁ ଓଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 8। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।